ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବସ୍ଷ୍ଟାଣ୍ଡ ନିକଟରେ ବ୍ଲକସ୍ତରୀୟ କାର୍ଯ୍ୟରତ ସାମ୍ବାଦିକମାନଙ୍କର ନିନ୍ଦା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇ ସାମ୍ବାଦିକମାନଙ୍କର ମତ ରଖି ଭଣ୍ଡାରୀପୋଖରୀ ବସ୍ଷ୍ଟାଣ୍ଡରୁ ପଦଯାତ୍ରା କରି ବିଡିଓଙ୍କୁ ଏକ ଦାବିପତ୍ର ଓ ଥାନା ଆଇଆଇସି ଅମିତ ବିଶ୍ୱାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ରାଜ୍ୟର ଅନେକ ସ୍ଥାନରେ ଯଥା ପୁରୀ ବାଲେଶ୍ୱର ବାରିପଦା ଓ ପୁଲିସ ଓ ବିଧାୟକଙ୍କ ଆଚାର ବ୍ୟବହାର ଓ ଦୁର୍ବ୍ୟବହାର ବିଷୟରେ ନିନ୍ଦା ଦାବିପତ୍ର ଦେଇ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବାକୁ ଦାବି ରଖିଥିଲେ। ରାଜ୍ୟର ବିଭିନ୍ନ ସମୟରେ କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣର ନଜିର ରହିଛି। ନିକଟରେ ସ୍ୱର, ବାଲିଆପାଳ ଏବଂ ପୁରୀରେ ଯେଉଁଭଳି ଭାବରେ କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରାଯାଇଛି ତାହା ଅତ୍ୟନ୍ତ ନିନ୍ଦନୀୟ। ଆଜି ଆମେ ଭଣ୍ଡାରୀପୋଖରୀ ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେଇଛୁ ସାମ୍ବାଦିକମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ। ମୁଁ ଏହି ଅବସରରେ ନିବେଦନ କରିବି ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ଗୃହ ବିଭାଗ ଦାୟିତ୍ୱରେ ରହିଛନ୍ତି ଏବଂ ସ୍ୱର ବିଧାୟକ ତାଙ୍କ ଦଳର ହୋଇଥିବାରୁ, ସେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯେଉଁମାନେ କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣରେ ଜଡ଼ିତ ସେମାନଙ୍କ ବିରୁଦ୍ଧରେ ଏବଂ ରାଜ୍ୟରେ ସାମ୍ବାଦିକମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ଏକ ପ୍ରସ୍ତାବ ଦିଆଯାଉ ଯେ ସାରା ଓଡ଼ିଶାର ସଂଘକୁ, ଯେ ଆମେ ଆମ କଥା ଯଦି ଶୁଣା ନଯାଏ ତାହେଲେ ଆମେ ବିଧାନସଭା ସମ୍ମୁଖରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ଏବଂ ଜନସାଧାରଣମାନଙ୍କୁ ଜଣାଇ ଦିଆଯିବ ଯେ ଯେଉଁ ଗଣମାଧ୍ୟମ ପ୍ରତି ହୋଇଥିବା ଆକ୍ରମଣକୁ ଭଣ୍ଡାରୀପୋଖରୀ କର୍ତ୍ତବ୍ୟରତ ସାମ୍ବାଦିକ ତୀବ୍ର ନିନ୍ଦା କରୁଛୁ। ଯେଉଁମାନେ ଆକ୍ରମଣ କରୁଛନ୍ତି ସେମାନେ ଜାଣି ରଖିବା ଉଚିତ ଯେ ସାମ୍ବାଦିକର କଲମ କୌଣସି ପରିସ୍ଥିତିରେ ବନ୍ଦ ହୋଇପାରେ ନାହିଁ। ତେଣୁ ସେମାନେ ନିଜେ ନିଜକୁ ସଜାଡ଼ି ନେଲେ ଏହା ସମାଜ ଗଠନରେ ସୁସ୍ଥ ପରମ୍ପରା ହେବ। ଏବେ ପର୍ଯ୍ୟନ୍ତ ସାମ୍ବାଦିକମାନଙ୍କ ପ୍ରତି ଯେଉଁଭଳି ଭାବରେ ଅତ୍ୟାଚାର କରାହେଉଛି, ଆକ୍ରମଣ ହେଉଛି, ତା ଅତ୍ୟନ୍ତ ନିନ୍ଦନୀୟ କଥା। ଏଥିପ୍ରତି ସରକାର ସୁଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ। ଯଦି ଗଣତନ୍ତ୍ରକୁ ଆମେ ସମୃଦ୍ଧ କରିବା ପାଇଁ ଚାହିଁବା ତାହେଲେ ଗଣମାଧ୍ୟମର ମଧ୍ୟ ସୁରକ୍ଷା ନିହାତି ଆବଶ୍ୟକ। ଭଣ୍ଡାରୀପୋଖରୀରୁ ଭଗବାନ ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଆଜି ବଲାଙ୍ଗୀର ଗାନ୍ଧୀନଗର ପଡ଼ାର ଏଡିଭିସ୍ଠାରେ ବିଭିନ୍ନ ୱେବ୍ ଚ୍ୟାନେଲର କାର୍ଯ୍ୟ କରୁଥିବା ଜିଲ୍ଲାର ସାମ୍ବାଦିକମାନଙ୍କୁ ନେଇ ଆକ୍ଟିଭ୍ ଜର୍ଣ୍ଣାଲିଷ୍ଟ ସଂଘ ଗଠିତ ହୋଇଯାଇଛି। ଏଥିରେ ସୁଶାନ୍ତ କୁମାର ଠାକୁର ସଭାପତି, ଧର୍ମେନ୍ଦ୍ର ରଥ ଉପସଭାପତି, ପ୍ରଣୟ ଗଡ଼ତିଆ ସେକ୍ରେଟେରୀ, ଗୁପ୍ତେଶ୍ୱର ଦୃଷ୍ଟି ଭାଇସ୍ ସେକ୍ରେଟେରୀ, ବିକ୍ରମ ପାତ୍ର କୋଷାଧ୍ୟକ୍ଷ ଆକାରରେ ନିର୍ବାଚିତ ହୋଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ପ୍ରତ୍ୟେକ ବ୍ଲକ ପ୍ରତିନିଧି ଆସି ଅଂଶଗ୍ରହଣ କରିଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ଦୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କିନ୍ତୁ ମୋର ଫିଲିଂ କହୁଛି ଯେ ବଡ଼ ବଡ଼ ଚ୍ୟାନେଲ ମାନେ ଆମକୁ ସବୁବେଳେ ବିଭିନ୍ନ ତମେ ଛୋଟ କରିବା ଲାଗି ଚାହୁଁଛନ୍ତି, ଦବାଇ ଦେବା ଲାଗି ଚାହୁଁଛନ୍ତି, ସଦା କି ମିଶାଏ ସେଟା ଆପଣ ମାନେ କେବେ ନା କେବେ କୌଣସି ଫିଲ୍ଡରେ ମେସେଜ କରିଥିବେ। ତ ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯଦି ଆମର ଆମେ ରିପୋର୍ଟର କ'ଣ, ଆମେ ପେପରରେ ଥାଉ, ଛୋଟ ଚ୍ୟାନେଲରେ ଥାଉ, ବଡ଼ ଚ୍ୟାନେଲରେ ଥାଉ, ଯେ ଚ୍ୟାନେଲ ବି ଥାଉ, ସାମ୍ବାଦିକ କୌଣସି ଗାଇଡ଼ଲାଇନ୍ ନାହିଁ। ମୁଁ ତମକୁ ନେଇ ଦିଏ କାଣା କରିବ, ଠିକ୍ ଅଛି, ନେଇ ଦିଅ, ସେଟା ରେକର୍ଡିଂ କରିକି ରାଖ, ବେଶୀ ତା ସାଙ୍ଗେ କଥା ହେବାର ନାହିଁ। ଆମ ଓଡ଼ିଆ ଗୋଟେ ଲୋକ ଖରାପ କାମ, ଦୁଷ୍କର୍ମ କାମ କରୁଛି, ଖରାପ କାମ କରୁଛି, ତମକୁ ଯାଉଛ, ତମ ଭିଜୁଆଲ ଦଉଛ। ଆକ୍ଟିଭ ଜର୍ଣ୍ଣାଲିଷ୍ଟ ସଂଘ ଆସୋସିଏସନ ଗ୍ରୁପଟେ ଅଛି, ହ୍ୱାଟ୍ସଆପ୍ ଗ୍ରୁପ ଅଛି, ସେ ଗ୍ରୁପରୁ ଆମେ ସବୁ ଲିଙ୍କ ତମେ ବି ଏଭ୍ରି ପର୍ସନ ଇଜ୍ ଆନ୍ ଏଭ୍ରି ପର୍ସନ ୱିଲ୍ ହାଭ୍ ଟୁ ସେୟାର ଆୱାର ଲିଙ୍କ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବିଭିନ୍ନ ସମୟରେ ଆକ୍ରମଣର ଶିକାର ହେଉଥିବା ବେଳେ ଗତ କିଛି ଦିନ ଭିତରେ ଓଡ଼ିଶାର ବିଭିନ୍ନ ସ୍ଥାନରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଇଛି। ଲଗାତାର ଭାବେ ବାଲେଶ୍ୱର ଓ ପୁରୀରେ ନିଜର କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ସାମ୍ବାଦିକମାନେ ଆକ୍ରମଣର ଶିକାର ହୋଇଛନ୍ତି। ବିଶେଷ କରି ପୁରୀରେ ଯେପରି ପୋଲିସ 15ରୁ ଅଧିକ ସାମ୍ବାଦିକମାନଙ୍କୁ ଆକ୍ରମଣ କରି ଲୁହଲୁହାଣ କରିଛନ୍ତି, ବିପଦକୁ ସ୍ପଷ୍ଟ କରୁଛି। ଏହାକୁ ବିରୋଧ କରି ଓ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରୁଥିବା ଅପରାଧୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ସିଏମ୍ଏସ୍ପି ଘଟଗାଁ ଶାଖା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଘଟଗାଁ ଆଇଆଇସିଙ୍କ ମାଧ୍ୟମରେ ପ୍ରଦାନ କରାଯାଇଛି। ଏଥିରେ ଘଟଗାଁ, ହରିଚନ୍ଦନପୁର ଓ ଦୈତାରୀର ସାମ୍ବାଦିକମାନଙ୍କ ସହ ସିଏମ୍ବିର କର୍ମକର୍ତ୍ତାମାନେ ଯୋଗଦାନ ଦେଇଥିଲେ। ଏଥିସହିତ ସମସ୍ତ ସାମ୍ବାଦିକ ଆଜି କଳା ବ୍ୟାଚ୍ ପରିଧାନ କରିବା ସହ ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବାକୁ ଦାବି କରିଛନ୍ତି। ଏହା ତୁରନ୍ତ ନ କରାଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସାମ୍ବାଦିକମାନେ ପ୍ରକାଶ କରିଛନ୍ତି। ଘଟଗାଁରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ବିଜେଡିର ମହିଳା ସମାବେଶରେ 5000 ମହିଳା ସାମିଲ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦର ଲକ୍ଷ୍ମଣ ନାୟକ ଭବନଠାରେ ବିଜେଡିର ମହିଳା ସମାବେଶ ରବିବାର ଅନୁଷ୍ଠିତ ହୋଇଯାଇଛି। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ହୋଇଥିବା ଏହି ସମାବେଶରେ 5000 ଉର୍ଦ୍ଧ୍ୱ ମହିଳା ସମାଗମ ହୋଇଥିଲେ। ବିଜେଡି ମହିଳା ମୋର୍ଚ୍ଚା ତରଫରୁ ଆୟୋଜିତ ଏକ ସମାବେଶରେ ଚିତ୍ରକୋଣ୍ଡା ବିଧାୟକ ଡମ୍ବରୁ ସିସା, ଜିଲ୍ଲା ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦର ଅଧ୍ୟକ୍ଷ ଆଡ଼ମା ରବାବ, ମହିଳା ମୋର୍ଚ୍ଚା ନେତ୍ରୀ ତଥା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପଦ୍ମିନୀ ମୁଦୁଲି ପ୍ରମୁଖ ମଞ୍ଚାସୀନ ଥିଲେ। ମାଥିଲି ସମେତ ଖଇରପୁଟ, କୋରକୁଣ୍ଡା, କୁଟମୁଲି, ଗୁମା ଆଦି ବ୍ଲକର ମହିଳା ନେତ୍ରୀ ଏବଂ ସଦସ୍ୟମାନେ ସାମିଲ ହୋଇଥିଲେ। ରାଜ୍ୟ ସରକାର ପ୍ରଣୟନ କରିଥିବା ବିଭିନ୍ନ ମହିଳା ବିକାଶ ଯୋଜନା ସମ୍ପର୍କରେ ସଚେତନତା କରାଯାଇଥିଲା। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଯୋଜନା କରିଛନ୍ତି। ଏହାର ଫାଇଦା ନେବାକୁ ପରାମର୍ଶ ସମାବେଶରେ ଦିଆଯାଇଥିଲା। ତେବେ ବିଭିନ୍ନ ବ୍ଲକରୁ ଆସିଥିବା ମହିଳା ନେତ୍ରୀମାନେ ସରକାରଙ୍କ ଯୋଜନା ଉପରେ ବକ୍ତବ୍ୟ ଦେଇଥିଲେ। ସରକାରଙ୍କ ଯୋଜନାରେ ସାମିଲ ହୋଇ ସେମାନେ ସ୍ୱାବଲମ୍ବୀ ହୋଇପାରିଥିବା ସମାବେଶରେ ପ୍ରକାଶ କରିଥିଲେ। ଏଥିରେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ମହିଳା କର୍ମୀମାନେ ସାମିଲ ହୋଇଥିଲେ। ମାଲକାନଗିରିରୁ ବସନ୍ତ ଜଗରିଆଙ୍କ ରିପୋର୍ଟ।